କଇନାଡ଼ ଏଇ ଫୁଲ ଦେଖି ଆପଣମାନେ ଜାଣିପାରିବେ କଇନାଡ଼ କିପରି ତରକାରୀ ହେଉଛି। ଆଗ ତାକୁ ଚୋପା ଛଡ଼େଇବା। ଦେଖନ୍ତୁ ଚୋପାଟା ଏମିତି ଛଡ଼ିଆ ହେଇଗଲା। ତାପରେ ଏଇଟା ଆମେ ହାତରେ ବି ଟିକି ଟିକି କରି ଭାଗିଦେଲେ ବି ଏଇଟା ହେଲା କାଟିବା କିଛି ଆବଶ୍ୟକ ନାହିଁ। ହାତରେ ବି ଭାଗିଦେଲେ ଏଇଟା ହେଇଯାଉଛି। ଗୋଟେ ପିଆଜ ନବା, ତାକୁ ଶିଳରେ ବାଟିବା। ଗୋଟେ ପିଆଜ ମୋର ଆମର ଏଇଟା ଗୋଟେ ପିଆଜ ବଟା ହେଲା। ତାପରେ ରସୁଣ, ରସୁଣ ପରେ ଆମର ଶୁଖିଲା ଲଙ୍କା ନବା। ଶୁଖିଲା ଲଙ୍କା ତାକୁ ବାଟିଦେବା। ଶୁଖିଲା ଲଙ୍କା ପରେ ଆମର ସୋରିଷ ଚାମଚେ, ଏଇଟା ଦେଖନ୍ତୁ ସୋରିଷ ବଟା। ଜିରା ଏଟା ଜିରା ବଟା ହେଲା। ସୋରିଷ ପରେ ଜିରା, ଏଇଟା ଦେଖନ୍ତୁ ଏଇଟା ଜିରା ବଟା। ଏଇଟା ଜିରା, ସୋରିଷ, ଲଙ୍କା, ପିଆଜ, ରସୁଣ, ଏଇଟା ଅଦା। ଏଇଟା ଦେଖନ୍ତୁ ସିଝା ଆଳୁ। ଆଳୁଟା ସିଝିଛି, ଏଥିରୁ ଚୋପା ଛଡ଼େଇଦେବା। ଆଳୁ ଚୋପାଟା ଛଡ଼େଇଦେବା।
ତାପରେ ଦେଖନ୍ତୁ ଆମର ସୋରିଷ ତେଲ କରେଇ ତାତିଗଲା ପରେ ସୋରିଷ ତେଲ ପକେଇବା। ତେଲ ପକେଇବା। ଆମର ସୋରିଷ ଫୁଟେଇଦେବା। ଟିକେ ସୋରିଷ ଫୁଟେଇବା ପରେ ସୋରିଷଟା ଫୁଟିଗଲା ପରେ ପିଆଜ ପକେଇବା। ପିଆଜ ତେଲରେ ଟିକେ ଲାଲ ଆସିବା ପରେ ଆମର ଲଙ୍କା ଗୋଟା ଶୁଖିଲା ଲଙ୍କା ଗୋଟା ପକେଇବା। ତାପରେ ଅଦା ରସୁଣ ଗୋଟାଟାକୁ ତାପରେ ପକେଇବା। ମସଲାଟା ବହୁତ ତାତି ଯାଉଛି ନା ଟିକେ ପାଣି ଦେଇଦେବା। ପାଣିଟା ଜିରା ପକେଇବା। ସୋରିଷ ବଟା ପକେଇବା। ତାକୁ ପକେଇବା। ସିଝାଳକୁ ଟିକେ ଗୁଣ୍ଡ ଗୁଣ୍ଡ କରିଦେବା ହାତରେ। ତାପରେ ଦେଖନ୍ତୁ କଇଁନାଡ଼ ପକେଇବା। ତାପରେ ଘୋଡ଼େଇ ଦେବା। ତାପରେ ହଳଦୀ ପକେଇବା। ତାପରେ ସ୍ୱାଦ ଅନୁସାରେ ଲୁଣ ପକେଇବା। ତରକାରୀଟା ଭଲ ଧାନକୁ ମାଗି କରି ତାପରେ ତାକୁ ଟିକେ ଘୋଡ଼େଇ ଦେବା। କିଛି ସମୟ ଟିକେ ସିଝିବ। ଏଇଟା ମସଲା ଧୁଆ ପାଣି ଦେଇଦେବା। ମସଲା ପାଣିଟାକୁ ଦେଇକି ତାକୁ 2-3 ମିନିଟ୍ ପାଇଁ ତାକୁ ଘୋଡ଼େଇ ଦେବା। ଘୋଡ଼ଣି କାଢ଼ିଦେବା। କଇଁନାଡ଼ ଆସି ହେଇଗଲାଣି। ନଡ଼ିଆ କୋରା ପକେଇବା। ନଡ଼ିଆ କୋରା ପକେଇକି ତାକୁ ଟିକେ ଚଲେଇ ଦେବା। ଦେଖନ୍ତୁ କଇଁନାଡ଼
ତରକାରୀ କିପରି ହେଲା। ଯଦି ମୋ ଭିଡ଼ିଓଟି ଭଲ ଲାଗୁଥାଏ ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। କଇଁନାଡ଼ ତରକାରୀ ଖାଆନ୍ତୁ। ଗାଉଁଲି ତରକାରୀ ତାର ସ୍ୱାଦ ବାରନ୍ତୁ।